ପ୍ରଥମେ ଦେଖିବା ଆମେ ସିକେଚର୍ ସିକେଚର୍ କ'ଣ ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ସିକେଚର୍ ତ ସିକେଚର୍କୁ ମୁଖ୍ୟତଃ ଟମାଟୋ ଅମଳ ପାଇଁ ବ୍ୟବହାର କରାଯାଇଥାଏ ଯେମିତିକି ଏଇ ଚିତ୍ରରେ ଦେଖାଯାଉଛି ଟମାଟୋ କେମିତି କାଟୁଛନ୍ତି ସେହିଭଳିଆ ଭାବରେ ଅମଳ କରାଯାଏ ସିକେଚର୍କୁ ବ୍ୟବହାର କରିକି ଦ୍ୱିତୀୟରେ ଦେଖିବା ଆମେ ଖୁର୍ପି ଖୁର୍ପି କ'ଣ ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ରଟା ଏଇ ଚିତ୍ର ଏଇ ଜିନିଷଟାକୁ କୁହାଯାଏ ଖୁର୍ପି ଯେଉଁଟାକି ଆମର ସାଧାରଣତଃ କନ୍ଦା ଜାତୀୟ ପନିପରିବା ଗୁଡ଼ିକ ଅମଳ ପାଇଁ ବ୍ୟବହାର କରାଯାଇଥାଏ ବର୍ତ୍ତମାନ ଦେଖିବା ଆମେ ହାର୍ଭେଷ୍ଟିଂ ନାଇଫ୍ ବା ଛୁରୀ ଏଇଗୁଡ଼ା ହାର୍ଭେଷ୍ଟିଂ ନାଇଫ୍ କୁହାଯାଏ ଏଗୁଡ଼ାକୁ ଯେଉଁଗୁଡ଼ାକି ଆମେ ସାଧାରଣତଃ ବିଭିନ୍ନ ପ୍ରକାର ପନିପରିବା ଗୁଡ଼ିକ ଅମଳ ପାଇଁ ବ୍ୟବହାର କରିଥାଉ ଯଥା କଖାରୁ ବାଇଗଣ କୋବି ଶାଗ ଇତ୍ୟାଦି ଆମେ ଅମଳ କରିବା ପାଇଁ ଛୁରୀକୁ ବ୍ୟବହାର କରିଥାଉ ବର୍ତ୍ତମାନ ଦେଖିବା ଆମେ ଡିଗିଙ୍ଗ୍ ପର୍କ ডিগিং পৰ্ক কণ ডিগিং পৰ্ক মুখ্যতঃ কন্দা জাতীয় পনিপৰীয়া অমলাই ব্যৱহাৰ কৰা যায় যেম্তিকি আপোনাৰ দেখুবে বৰ্তমান গাজৰ ডিগিং পৰ্ক খোলা হ'ল এই আলু বাহাৰ কৰা হেৰি ডিগিং পৰ্ক মাধ্যমেৰে শেষৰে দেখন্তু এই মূলা কুমাৰ বাহাৰ কৰ্তমান দেখা আমি চিলিকন থম নাইপ কণ দেখন্তু এই চিত্ৰটা এইটাই চিলিকন থম নাইপ কোৱা যায় তাৰ ମୁଖ୍ୟ କାମ ହେଲା ଆମେ ପ୍ରାୟତଃ ସବୁପ୍ରକାର ପନିପରିବା ଫଳ ଫୁଲ ଆମେ ଅମଳ ପାଇଁ ତାକୁ ବ୍ୟବହାର କରିପାରିବା ଯେମିତି ଏଠି ଦେଖନ୍ତୁ ବାଇଗଣ ଟମାଟୋ ସେଥିରେ ମଧ୍ୟ ବ୍ୟବହାର କରାଯାଉଛି ତା'ପରେ ଦେଖନ୍ତୁ ଝୁଡ଼ଙ୍ଗ ତୋଳା ହେଉଛି ସେହି ସିଲିକନ୍ ଥର୍ମ ନାଇଫ୍କୁ ୟୁଜ୍ କରିକି ବର୍ତ୍ତମାନ ଦେଖନ୍ତୁ ସେଠି ଲଙ୍କା କାକୁଡ଼ି ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଆମେ ସେଇ ଥର୍ମ ନାଇପ୍ ମାଧ୍ୟମରେ ତୋଳିପାରିବା ବର୍ତ୍ତମାନ ଆମେ ଜାଣିବା ସଂଗୃହିତ ପାତ୍ରମାନଙ୍କ ବିଷୟରେ ପ୍ରଥମେ ଅଛି ବଡ଼ ଡାଲା ବଡ଼ ଡାଲା ଏଇଗୁଡ଼ା ସବୁ ହେଲା ବିଭିନ୍ନ ପ୍ରକାର ଡାଲା ଯେଉଁଗୁଡ଼ା ଆମେ ସବୁ ମାର୍କେଟରେ ଦେଖିବା ପାଇଁ ପାଆନ୍ତି ଯେଉଁଥିପାଇଁକି ଅମଳ ହୋଇଥିବା ପରିବା ଗୁଡ଼ିକୁ ସବୁ ଷ୍ଟୋରେଜ ବା ଅଧିକ ଦିନ ରଖିବା ପାଇଁ ବିଭିନ୍ନ ଜାଗାକୁ ପଠାଇବା ପାଇଁ ମାର୍କେଟକୁ ବ୍ୟବସାୟ କରିବା ପାଇଁ ଏହିସବୁ କାମ ପାଇଁ ବ୍ୟବହାର କରାଯାଇଥାଏ ବର୍ତ୍ତମାନ ଆମେ ଜାଣିବା ହୁଇଲ୍ ବାର ବିଷୟରେ ଏହି ଯନ୍ତ୍ରଟି ଅଧିକ ପରିମାଣର ପରିବା ଗୁଡ଼ିକୁ ଜମିରୁ ସଂଗୃହୀତ ସ୍ଥାନ ପର୍ଯ୍ୟନ୍ତ ଉତ୍ତୋଳନ କରିବାରେ ବ୍ୟବହାର ହୋଇଥାଏ